ক্রীড়াবিদ প্রোৎসাহিত অর্গসর প্রয়াস ওড়িশার প্রথম থর আয়োজিত হল মহিলা স্পোর্টস কনক্লেভ সামিল হলে বহু বিশিষ্ট ব্যক্তি সমেত খেলাড়ি ও ক্রীড়াবিদ ক্রীড়াক্ষেত্রে পিলাদিনর স্মৃতিচারণ কলে সাংসদ জুয়েল ওরাম ওড়িশার আদিবাসী হকি তারকাঙ্ক অবদান বখাণিলে দিলীপ তির্কি স্টিল সিটি রাউরকেলার রাজ্যের অগ্রণী ঘরোই নিউজ চ্যানেল অর্গস পক্ষ মহিলা স্পোর্টস কনক্লেভ আয়োজিত হয়েছিল যে মুখ্য অতিথি ভাবে যোগ দিয়ে সুন্দরগড় সাংসদ জুয়েল ওরাম তা সম্বর্ধিত করে অর্গস নিউজর মুখ্য সম্পাদক সঞ্জয় জেনা এই অবসরের অসন ଓଉ ଗଛ ଓ ବାଉଁଶ ଗଛ କାଟି ସେ କିଭଳି ହକି ଷ୍ଟିକ୍ ତିଆରି କରିଥିଲେ ତାର ଅନୁଭୂତି ବାଣ୍ଟିଛନ୍ତି ଜୁଏଲ ଓରାମ ସେ କହିଛନ୍ତି ଗ୍ରାମ୍ୟ ସଂସ୍କୃତିରୁ ସାମ୍ପ୍ରତିକ ସଂସ୍କୃତିର ଉତ୍ତରଣ ହୋଇଛି ଖେଳର ପ୍ରୋତ୍ସାହନ ଲାଗି ବାଛ ବିଚାର ନ ରଖି ଛୋଟ ଓ ବଡ଼ ଟୁର୍ଣ୍ଣାମେଣ୍ଟରେ ଅତିଥି ହୋଇଛି କୁକୁଡ଼ା ଲଢ଼େଇ ଖେଳରୁ ବେଟିଂର ସୃଷ୍ଟି ହୋଇଥିବା କହିଛନ୍ତି ଜୁଏଲ ସେହିଭଳି ହକି ତାରକା ଦିଲୀପ ତିର୍କି ମଧ୍ୟ ସାମିଲ ହୋଇ ଖେଳାଳିଙ୍କର ମନୋବଳ ବଢ଼ାଇଥିଲେ ଆମେ କେମିତି ବାଡ଼ି ବନାଉଥିଲୁ ଅସନ ଗଛ କଉ ଗଛ ତାକୁ କାଟିକିରି ଆଣୁଥିଲୁ ଆଉ ତାକୁ ସେ ତାର ଛାଲି ଥିବ ଆଉ ସେ ପୁଆଳରେ ତାକୁ କିଛି ସମୟ ଗରମ କରିବୁ ଆଉ ତାକୁ ସେ ଯେଉଁ ଆମର ଗାଁ ଘର ଗୁଡ଼ାରେ ଯେଉଁ ଟଡ଼ା ଲଗା ହୁଏ ସେଇଥିରେ ଗୋଟେ ଆଡ଼େ ଟାଣିକିରି ଆର ଆଡ଼େ ଏମିତି ବେଣ୍ଡ କରିବ ତାକୁ ବାନ୍ଧିକିରି ରଖିବୁ ସାତ ଆଠ ଦିନ ରଖିଲା ପରେ ତାପରେ ତାକୁ ଖୋଲିବୁ ଖୋଲିକିରି ତାକୁ ତାର ମାନେ ବାଡ଼ି ତିଆରି କରୁଥିଲୁ ମୁଁ ତ ଫାଇଭ୍ ଷ୍ଟାର ହୋଟେଲର ବଡ଼ ବଡ଼ ଫଙ୍କସନ୍ରେ ବି ଭାଷଣ ଦିଏ ମନ୍ତ୍ରୀ ଆକାରରେ କେନ୍ଦ୍ରମନ୍ତ୍ରୀ ଆକାରରେ ଆଉ ମୋତେ ଗାଁରେ ବି କୁକୁଡ଼ା ଟୁର୍ଣ୍ଣାମେଣ୍ଟ ଆଉ ଖାସି ଟୁର୍ଣ୍ଣାମେଣ୍ଟରେ ବି ଭାଷଣ ଦେବାକୁ ପିଲାମାନେ ଡାକନ୍ତି ସ୍ପୋର୍ଟସ୍ ମାଧ୍ୟମରେ ଆମର ୟୁଥ୍ ଖେଳ ଆଗକୁ ବଢ଼ନ୍ତୁ ନ୍ୟାସନାଲ୍ ଏବଂ ଇଣ୍ଟରନ୍ୟାସନାଲ୍ ଲେବଲ୍ କେମିତି ଆହୁରି ବେଟର୍ କରିବେ ତା ହିସାବରେ ଚିନ୍ତା କରିକି ଯାଉଛନ୍ତି ତିନିଟା ଏରିଆରେ କାମ କରୁଛନ୍ତି ଗୋଟେ ହେଲା ଇନଫ୍ରାଷ୍ଟ୍ରକ୍ଚର୍ କୋଚିଂ ତାପରେ ଚାମ୍ପିଅନସିପ୍ ଯେତେ ପର୍ଯ୍ୟନ୍ତ ଚାମ୍ପିଅନସିପ୍ ହେବନି ଯେତେବେଳେ ଟୁର୍ଣ୍ଣାମେଣ୍ଟ ହେବନି ଫ୍ୟାନ୍ସ ହକି ଲଭର୍ସ ଆସିକି ଯେତେବେଳେ ନିଜ ଷ୍ଟାର୍କୁ ଦେଖିବି ହକି ମ୍ୟାଚ୍କୁ ଲାଇଭ୍ ଦେଖିବିନି ଇଣ୍ଟ୍ରେଷ୍ଟଟା ବଢ଼ିବନି କ୍ରେଜ୍ଟା ବଢ଼ିବନି ଯେଉଁଟାକି କିଛି ବର୍ଷରୁ ଆମେ ଦେଖି ଆସିଛୁ ଏବଂ ଏତିକି ନୁହଁ ଭାରତ ବାହାରେ ମଧ୍ୟ ଯେତେବେଳେ ଓଡ଼ିଶାରେ ଇଣ୍ଟରନ୍ୟାସନାଲ ଇଭେଣ୍ଟ ହେଉଛି ସେମାନେ ଦେଖିବାକୁ ଆସୁଛନ୍ତି ଏବଂ ଆପ୍ରିସିଏଟ୍ କରିକି ଯାଉଛନ୍ତି ବୋଲି ଅର୍ଗାନାଇଜ୍ କରାଯାଉଛି ଏହି କାର୍ଯ୍ୟକ୍ରମରେ ଅର୍ଗସ୍ କାର୍ଯ୍ୟନିର୍ବାହୀ ସମ୍ପାଦକ ଦୁର୍ଗାଶିଷଙ୍କ ସମେତ ରାଜ୍ୟର ଅନେକ ମହିଳା କ୍ରୀଡ଼ାବିତ୍ ଯୋଗ ଦେଇଥିଲେ ଏହି ଅବସରରେ ଅର୍ଗସ୍ ନ୍ୟୁଜ୍ ମୁଖ୍ୟ ସମ୍ପାଦକ ସଞ୍ଜୟ ଜେନା କହିଛନ୍ତି ହକି ଓଡ଼ିଶାର ଭାରତର ପରିଚୟ ହକିକୁ ବିଶ୍ୱ ଦରବାରରେ ପହଞ୍ଚାଇବାରେ ମହିଳା ଖେଳାଳିଙ୍କ ଭୂମିକା ବେଶୀ ସେହିଭଳି ଅର୍ଗସ୍ କାର୍ଯ୍ୟନିର୍ବାହୀ ସମ୍ପାଦକ ଦୁର୍ଗାଶିଷ କହିଛନ୍ତି ହକି କ୍ଷେତ୍ରରେ ବିଶ୍ୱସ୍ତରରେ ଭଲ ନାଁ କରୁଛନ୍ତି ଖେଳାଳି ଆଗକୁ ଆହୁରି ଭଲ ହକି ଖେଳାଳି ଓଡ଼ିଶାରୁ ବାହାରନ୍ତୁ ବିଶ୍ୱର ଏକ ନମ୍ବର ଭୂଖଣ୍ଡ କରିବା ପାଇଁ ଯେଉଁ ପ୍ରୟାସ ଜାରି ରଖିବା ପାଇଁ ଅଙ୍ଗୀକାରବଦ୍ଧ ହୋଇଛେ ସେହି ପୃଷ୍ଠଭୂମିରେ ଖେଳରେ ମଧ୍ୟ ଆମେ ଏକ ନମ୍ବର ହେବା ପାଇଁ ଯେଉଁ ପ୍ରତିଜ୍ଞା କରିଛେ ସେ ପ୍ରତିଜ୍ଞାର ଅଙ୍ଗ ସ୍ୱରୂପ ଆମେ ଓଡ଼ିଶାର ଜନଜାତି କ୍ଷେତ୍ରର ମହିଳାମାନେ ହକି ପାଇଁ ଯେଉଁ ଯୋଗଦାନ ଦେଉଛନ୍ତି ହକି ଭାରତର ପରିଚୟ ହୋଇଛି ହକି ଓଡ଼ିଶାର ପରିଚୟ ହୋଇଛି ଆଉ ଓଡ଼ିଆମାନେ ଭାରତୀୟ ହକିର ପରିଚୟ ହୋଇଛନ୍ତି ଦିଲୀପ ତିର୍କିଙ୍କୁ ଧନ୍ୟବାଦ ଦେବି ଏବଂ ଓଡ଼ିଶା ହକିରେ ଗୋଟେ ନୂଆ ଦିଶା ତିଆରି କରିଥିବାରୁ ଏବଂ ସୁଭଦ୍ରା ମ୍ୟାଡ଼ାମ ଜ୍ୟୋତି ସୁନିତା କୁଲୁ ହୁଅନ୍ତୁ ସୁଭଦ୍ରା ମ୍ୟାଡ଼ାମ ହୁଅନ୍ତୁ ଏବେ ଯେଉଁମାନେ ବସିଛନ୍ତି ନୀଲିମା ନମିତା ଦୀପ୍ଗ୍ରେ ଶେଖା ଏମାନେ ସମସ୍ତେ ଅନ୍ୟମାନଙ୍କୁ ପ୍ରେରଣା ଦେଉଛନ୍ତି ଏବଂ ହକି ଲିଗ୍ ଆଉ ଥରେ ଆରମ୍ଭ ହେବ ଏ କଥା ନିଜେ ଘୋଷଣା କରିଛନ୍ତି ଖୁବ୍ ଶୀଘ୍ର ହେବ ୟାଠୁ ଇଏ ଗୋଟେ ବଡ଼ କଥା କେବଳ ଫାଇନାନ୍ସିଆଲି ନୁହଁ ଏକ୍ସପୋଜର୍ ମିଳିବ ଯେଉଁ କଥା କହୁଥିଲେ ମଡର୍ଣ୍ଣ ହକିର ଯେଉଁ ଇଣ୍ଟରନ୍ୟାସନାଲ୍ ଲେବୁଲ୍ର ହକି ପ୍ଲେୟାର୍ଙ୍କ ସହିତ ଏକାଠି କ୍ୟାମ୍ପ ଫେୟାର୍ କରିବେ ଏକାଠି ଖେଳିବେ ଇଏ ଆମ ପିଲାଙ୍କୁ ଆହୁରି ଆଗକୁ ନେବ ଆମେ ଆଶା କରିବା ହକିରେ ଆମେ ଏମିତି ଚମକିବା ଏମିତି ଆମର ଫିଲ୍ଡରେ ଗୋଲ୍ ପରେ ଗୋଲ୍ କରି ଚାଲିବା ଆହୁରି ଆଗକୁ ଯିବା ଭୁବନେଶ୍ୱର ମେ ମ୍ୟାଚ୍ ହୁଆ ଥା ଜୈସେ ମେରା ଫାର୍ଷ୍ଟ ଟାଇମ୍ ପ୍ରୋ ଲିଗ୍ ହୁଆ ଥା ଉସ୍ ଟାଇମ୍ ଜୈସେ ଲିଲିମା ଦି ଟୋପୋ ଦି ଆଣ୍ଡ ସୁନିତା ଦି ସାରେ ଥେ ଜୈସେ ପ୍ରୋ ଲିଗ୍ ମେ जैसे इनके साथ मैच खेलना बहुत अच्छा लगता था जैसे मैं फर्स्ट टाइम टीम में आई थी जब सुनीता दी के पास जब भी इंजरी थी तो दीदी ने मुझे भी बहुत ज़्यादा सपोर्ट किया जब मैं सबसे छोटी थी उस टाइम जैसे टीम में आई थी 2018 में तो जैसे उड़ीसा और झारखंड का हमारे कॉम्बिनेशन बहुत अच्छा बनता है तो ऐसा ही हमेशा बनाएंगे हम और इंडिया टीम को रिप्रेजेंट करेंगे କନକ୍ଲେଭ କ୍ରୀଡ଼ା କ୍ଷେତ୍ରରେ ଓଡ଼ିଶାର ଖେଳାଳିମାନେ କିଭଳି ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ ଆହୁରି ନାଁ କରିବେ ସେ ନେଇ ଆଲୋଚନା ହୋଇଥିଲା ବ୍ୟୁରୋ ରିପୋର୍ଟ ଅର୍ଗସ୍ ନ୍ୟୁଜ୍
जदि आपण को आम भिडी भल लगा तेब चैनल को लाइक शेयर और सब्सक्राइब करने को जमा भी भूलु ना।